ରାୟଗଡ଼ା ଜିଲ୍ଲା ବିଭିନ୍ନ ସ୍ଥାନରେ ସମ୍ବିଧାନ ପ୍ରଣେତା ତଥା ଭାରତରତ୍ନ ଭୀମରାଓ ଆମ୍ବେଦକରଙ୍କ 65ତମ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନିୟମଗିରିରେ ଥିବା ଡଙ୍ଗରିଆ ଗ୍ରାମ ଖମ୍ବେସି ଯାଇ ସେଠାରେ ଥିବା କସ୍ତୁରବା ଗ୍ରାମ ବା କେନ୍ଦ୍ରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଅତିରିକ୍ତ ଜିଲ୍ଲାପାଳଙ୍କ ଧର୍ମାନନ୍ଦ ବେହେରା ପୁଷ୍ପମାଲ୍ୟ ଓ ଦୀପ ପ୍ରଦାନ କରିବା ସହ ସେଠାରେ ଥିବା ଛୋଟ ଛୋଟ ଡଙ୍ଗରିଆ ପିଲାଙ୍କୁ ମୁନିଗୁଡ଼ା ନ୍ୟୁଜ୍ ସହଯୋଗରେ ଶୀତ ବସ୍ତ୍ର ବଣ୍ଟନ କରିଛନ୍ତି। କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, କାମ୍ୟାବ ଟିଭି।